ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ସାସମା ଉନ୍ନୀତ ଉଚ୍ଚ ବିଦ୍ୟାଳୟ 2008ରୁ ଆରମ୍ଭ ହୋଇଥିଲେ ମଧ୍ୟ 2012 ପର୍ଯ୍ୟନ୍ତ ନବମ ଦଶମ ଶ୍ରେଣୀ ପାଇଁ ଶିକ୍ଷକ ନିଯୁକ୍ତି ହୋଇନଥିଲେ। ଏ ସମସ୍ୟାକୁ ନେଇ ମୁଁ ଇଣ୍ଡିଆ ଅନହେଡ୍ ତରଫରୁ ନ୍ୟୁଜ୍ କରିଥିଲି ନଭେମ୍ବର 2012। ଏହାପରେ ଜାନୁଆରୀ ଶେଷ ସୁଦ୍ଧା ସାସମା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 4 ଜଣ ଶିକ୍ଷକ ନିଯୁକ୍ତି ହୋଇଥିଲେ। ଆସନ୍ତୁ ଦେଖିବା ଏହା କେମିତି ସମ୍ଭବ ହୋଇପାରିଲା। ସ୍କୁଲରେ ତ ଶିକ୍ଷକ ନାହିଁ, ପାଠ ପଢ଼ା କେମିତି ଚାଲିବ? 2008 ମସିହାରେ ସ୍କୁଲ ଆରମ୍ଭ ହେଲାଣି ସତ, କିନ୍ତୁ ଏପର୍ଯ୍ୟନ୍ତ ବି ଶିକ୍ଷକ ନାହାନ୍ତି। ଲୋକମାନେ କହିବାରୁ ଡେପୁକେସନରେ ଯୋଡ଼େ ଶିକ୍ଷକ ହପ୍ତାହକୁ 2 ଥର ଆସୁଛନ୍ତି, ସେମାନେ ଯାହା କିଛି ପଢ଼େଇଛନ୍ତି ଆମେ ନିଜେ ନିଜେ ଟିକେ ପଢ଼ୁଛୁ, ଆଉ ଅନ୍ୟ ଦିନମାନଙ୍କରେ ନବମ ଏବଂ ଦଶମ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଛୁ। ଆମେ ଭାବିଥିଲେ ଭବିଷ୍ୟତରେ କିଛି ଯଦି ଭଲ ପାଠ ଯଦି ପଢ଼ିବ, ଯଦି ଭଲ ନମ୍ବର ରଖିବି, ମାଷ୍ଟରଟିଏ ହେବି ବୋଲି ଭାବୁଥିଲି, ସେଟା କିନ୍ତୁ ସବୁ ବୃତ୍ତା ଗଲା। ବହୁତ ଦୁଃଖ ଲାଗୁଛି, ଏବେ ଆଉ ସେସବୁ ଆଉ ସମ୍ଭବ ହୋଇପାରିବନି, କାହିଁକି ନା ସ୍କୁଲରେ ଶିକ୍ଷକ ନାହାନ୍ତି। ଏବେ ମୋତେ ବହୁତ ଦୁଃଖ ଲାଗୁଛି, ଏବେ କିନ୍ତୁ ପରୀକ୍ଷାରେ ପାସ୍ କରିବି ବୋଲି ମୁଁ ଆଶା କରୁନାହିଁ। ଯେତେବେଳେ ମୁଁ ନ୍ୟୁଜ୍ କଲି, ନ୍ୟୁଜ୍ କରିବା ପରେ ମୁଁ ଏହାର ଭିଜୁଆଲ ସର୍କଲ ଇନ୍ସପେକ୍ଟରଙ୍କୁ ଦେଖାଇବା ପାଇଁ 2 ଥର ଯାଇଥିଲି। ଏହା ସହିତ ଗାଁର ଲୋକମାନେ ମଧ୍ୟ ସର୍କଲ ଇନ୍ସପେକ୍ଟରଙ୍କୁ ଏ ଦାବି ଜଣାଇଥିଲେ। ସ୍କୁଲ ସବୁ କିଛି ଜିଓଗ୍ରାଫିକାଲ ଲୋକେସନ ଏମିତି ରହୁଛି ଯେଉଁଥିରେ ଟିଚର୍ସ ମାନଙ୍କୁ ଦେଲେ ବି ସେମାନେ ଯାଉନାହାନ୍ତି, ରହିବା ପାଇଁ ସୁବିଧା ନାହିଁ, ଯିବା ଆସିବାରେ କମ୍ୟୁନିକେସନ ପାଇଁ ଅସୁବିଧା ରହୁଛି। କିନ୍ତୁ ଏଇଥରକ ଆମେ ତାଙ୍କୁ ସବୁ ଏମିତି ଗୋଟେ କମ୍ପେଲିଂ ସିଚୁଏସନ୍ରେ ଯେଉଁ ଟିଚର୍ସମାନଙ୍କୁ ତାଙ୍କୁ ସିଧାସଳଖ ଆମେ ଦେଇକି ତାଙ୍କୁ ଟିକେ ମୋଟିଭେଟ୍ ବି କଲୁ, ଇଏ କରିକି ଫଳାଫଳରେ ସେମାନେ ସବୁ ଜଏନ୍ କରୁଛନ୍ତି, ଯାଇକି କିଛି ଯେଉଁ ପକେଟ୍ ସବୁ ରହିଛି ଇନ୍ ଏସ୍ଏସ୍ବି ପକେଟ୍ସରେ ଜଏନ୍ କରୁଛନ୍ତି। ଧନ୍ୟବାଦ ସେଥିପାଇଁ ଆପଣଙ୍କୁ ଏ ପ୍ରକାର ଜିନିଷକୁ ଇଏ କଲେ ଏବଂ ଆମକୁ ସାଧୁବାଦ ବି ଜଣାଉଛନ୍ତି ଯେ କାମ ହେଇଛି ବୋଲିକି। କେତେ ଜଣ ଶିକ୍ଷକ ଅଛନ୍ତି ଏବେ? ଶିକ୍ଷକ 2 ଜଣ ଆଉ ଶିକ୍ଷୟତ୍ରୀ 2 ଜଣ ଅଛନ୍ତି। ଏବେ ତମକୁ କ'ଣ ଅନୁଭବ କରାଯାଏ? ଏବେ ବହୁତ ଖୁସି ଲାଗୁଛି, ଆଉ ଯେଉଁଟା ଆମେ ନିଜେ ବସି ବସିକି ଯାଉଥିଲୁ ଏବେ କିଛିଟା ପଢ଼ୁଛନ୍ତି, ଆଉ ରେଗୁଲାର ପାଠ ପଢ଼ା ହେଉଛି, ଆଉ ଯେଉଁଟା ନ ବୁଝିଲେ ସାର୍କୁ ପଚାରୁଛି, ବୁଝି ହେଉଛି, ଟିକେ ବୁଝି ହେଉଛି, ପାସ୍ କରିବ ବୋଲି ଟିକେ ଆଶା ଅଛି। ମୋ ନାଁ କବିତା ମାଝୀ, ମୁଁ 700 ଅପଗ୍ରେଡ୍ ହାଇସ୍କୁଲରେ ଶିକ୍ଷୟତ୍ରୀ ଭାବେ କାମ କରିଆସୁଛି। ଆପଣ କେବେ ଆପଏଣ୍ଟମେଣ୍ଟ ପାଇଲେ? ମୁଁ ଜାନୁଆରୀ 2023-24 ଆପଏଣ୍ଟମେଣ୍ଟ ପାଇଲି, 28 ଏଠାରେ ଜଏନ୍ କଲି। ବର୍ତ୍ତମାନ ସମସ୍ତେ ଇଣ୍ଡିଆ ଅନହେଡ୍ ତରଫରୁ କରାଯାଇଥିବା ନ୍ୟୁଜ୍କୁ ଆଉ ଇଣ୍ଡିଆ ଅନହେଡ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି, ଆଉ ଆଗାମୀ ଦିନରେ ସବୁ ସମସ୍ୟାକୁ ଏ ଭିଡ଼ିଓ ମାଧ୍ୟମରେ ସେ ସମାଧାନ କରିବା ପାଇଁ ଆମ ପାଖରେ ଆସି ପହଞ୍ଚିବେ। ତ ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହେଡ୍ ପାଇଁ।